ଗୋଟିଏ କାହାଣୀ ଅଛି ଯାହା ଭଗବାନ ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଅର୍ଜୁନଙ୍କୁ କହିଥିଲେ। ଏକଦା ଏକ ଛୋଟ ଗାଁରେ ଜଣେ କୃଷକ ବାସ କରୁଥିଲେ। ତାଙ୍କର ନାମ କେଶବ ଥିଲା। କେଶବ ବହୁତ ଗରିବ ଥିଲେ, କିନ୍ତୁ ସେ ସର୍ବଦା ଖୁସି ଥିଲେ। ତାଙ୍କର କେବଳ ଏକ ଛୋଟ କ୍ଷେତ ଥିଲା, ଯେଉଁଠାରେ ସେ ପନିପରିବା ଏବଂ ଫଳ ଚାଷ କରୁଥିଲେ। ଦିନେ କେଶବ ଏକ ବଡ଼ କ୍ଷତି ସହିଲେ। ଏକ ବଡ଼ ସାପ ତାଙ୍କ କ୍ଷେତକୁ ଆସି ତାର ସମସ୍ତ ପନିପରିବା ଏବଂ ଫଳ ଖାଇଦେଲା। କେଶବ ବହୁତ ଦୁଃଖୀ ଥିଲେ ମଧ୍ୟ ତଥାପି ସେ ଖୁସି ଥିଲେ। ତାଙ୍କ ବନ୍ଧୁ ପଚାରିଲେ, କେଶବ, ତୁମେ ବହୁତ ଦୁଃଖିତ, ତଥାପି ତୁମେ କିପରି ଖୁସି ଅଛ? କେଶବ କହିଛନ୍ତି, ମୁଁ ଖୁସି କାରଣ ମୁଁ ସବୁକିଛି ଈଶ୍ୱରଙ୍କ ହାତରେ ଦେଇଦେଇଛି। ସେ ଯାହା ବି କରନ୍ତି ସବୁକିଛି ଭଲ ହିଁ କରନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କେଶବଙ୍କ ପରି ଆମେ ମଧ୍ୟ ସବୁକିଛି ଭଗବାନଙ୍କ ହାତରେ ଦେବା ଉଚିତ। ସେ ଯାହା ବି କରନ୍ତି ସବୁକିଛି ଭଲ ହିଁ କରନ୍ତି। ଏହି କାହାଣୀରୁ ଆମେ ଶିଖୁ ଯେ ଆମେ ସର୍ବଦା ଖୁସି ହେବା ଉଚିତ ଏବଂ ସବୁକିଛି ଭଗବାନଙ୍କ ହାତରେ ଛାଡ଼ିଦେବା ଉଚିତ। ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। ଯାହା ହେବ ତାହା ଭଲ ହିଁ ହେବ।